ଏ କ'ଣ କରୁଛୁ ରେ ବୁବୁ? ହଁ କ'ଣ କରୁଛୁ? ତୁ କୁଆଡ଼େ ଆଇଥିଲୁ କୁଆଡ଼େ? ଏଇ ତୁ କୁଆଡ଼େ ଆଇଥିଲୁ? ହଁ ନଦୀ କୂଳକୁ କୁଆଡ଼େ ଆଇଥିଲୁ? ଏଇ ମତେ ଅନେଇଲୁ, କୁଆଡ଼େ ଆସିଥିଲୁ? କୁଆଡ଼େ ଆଇଥିଲୁ? କ'ଣ ମାମା ଦେଖିଲ? ରାସ୍ତା କୁଆଡ଼େ ଆସିଥିଲୁ? ଯାଉନୁ ସେଠି ପାଣିକି ଚାଲିଲ ନାଇଁ, ହାତ କୁଣ୍ଡେଇ ହେବ ସବୁ, ହାତ ଗୋଡ଼ ସବୁ କୁଣ୍ଡେଇ ହେବ ଯେ ବଢ଼ିଆ ହାତ ବଳୁଥା ବାଲିକି। ଏଇ କୋଉଠୁ ସେଠୁ? ଆରେ ଗୋଡ଼ କୁଣ୍ଡେଇ ହେବ, ଗୋଡ଼ ହାତ ସବୁ କୁଣ୍ଡେଇ ହେବ। ଏଠି କାଉ ଆସିଲାଣି, କାଉ ଆଇଲାଣି, କାଉ ଆଇଲାଣି, କାଉ ମାଗିଲାଣି ଖାଇବାକୁ। ଟିକେ ହେ ଦେଖ କାଉ ଆସିଲେ ସବୁ, କାଉ ଉଡ଼ିକି ଆଇଲାଣି ସବୁ। ଟିକେ ଟିକେ ହେ କାଉଗୁଡ଼ା ଭୋକିଲା ହେଇକି ଅଛନ୍ତି ରେ, ଆସିଲେ ସବୁ ଉଡ଼ିକି ଆସିଲେ। କାଉ ଖାଇଦେବେ ସବୁ। ବାহ କ୍ୟାଚ୍ ଖାଇଦେଉଛୁ କାଉ ଏକାବେଳେ। ଆସିଲା କାଉ ଖାଇବାକୁ କଲେ। କାଉ ଆଇଲେ କୁଆଡ଼େ ନଜର କରୁଛୁ? ଏକାଳେ 10ଟା କାଉ ପଳେଇଲେଣି। ତାକୁ 100ଟା ଦେଲେ, ଆକୁ ହେଲେ 10 ଟଙ୍କା ବିସ୍କୁଟ୍ ଖାଇଥିଲେ କେତେ ଖୁସି ହେଇଥାନ୍ତେ। ଆଉ ଗୋଟା କ'ଣ କରୁଛୁ? ହଁ ହଁ ପଳେଇ ଆସ। କାଉ ଖୁପି ଦେବ ସବୁ, କାଉ କାମୁଡ଼ି ଦେବ, କାଉ କାମୁଡ଼ି ଦେବ। କାଉ ଆଉ ସରିଲେ ଚାଲ ପଳିଆ। କିଛି ନାହିଁ, ଚାଲ। ଏଇ ପୁଅ ତୁ ସେ ଗୋଟେ କାଉ ପଛରେ ପଡ଼ିଛି। ଏଇ ଏଇ ଗୋଟେ କାଉ ଦେখ ପଇଲା ଦେଖିଲୁ ଗଲା ଆଗ ହାତ ଛାଡ଼େ